ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଯାହାଙ୍କର ବିଷୟରେ ଆଲୋଚନା କରିବା, ତାଙ୍କ ନାଁ ହେଉଛି ରଘୁ ବେହେରା। ରଘୁ ଅରକ୍ଷିତଙ୍କର ବିଷୟରେ ତ ଆମେ ଲାଷ୍ଟ ଦୁଇଟା ଭିଡ଼ିଓ ଆମେ ବନେଇଛେ ବା ଶୁଣିଛେ, ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା। ଚାଲନ୍ତୁ ଆଜି ତାହେଲେ ଆମେ ଶୁଣିବା ରଘୁ ବେହେରାଙ୍କର ଗପ। ତାଙ୍କ ଗପ ତ ଆହୁରି ସୁନ୍ଦର, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଜଣେ ଭକ୍ତ ଏତେ ପାୱାରଫୁଲ ହେଇପାରନ୍ତି। ଏ ଘଟଣା କୌଣସି ଅନ୍ୟ ରାଜ୍ୟର ନୁହେଁ, ଆମ ଓଡ଼ିଶାର ପୁରୀଠାରୁ କିଛି ଦୂର ପିପିଲି, ପିପିଲିର ଘଟଣା। ସୋ ତାଙ୍କ ଘର ହେଉଛି ପିପିଲି ରଘୁ ବେହେରାଙ୍କର। ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ତାଙ୍କ ଘରେ ରୁହନ୍ତି, ଏକା ସାଙ୍ଗରେ ସେମାନେ ଚଳନ୍ତି, ଯାହା ସିଏ ଇନକମ୍ କରିକି ଆଣନ୍ତି। ଆଉ ସେ କେମିତି ଇନକମ୍ କରନ୍ତି, ସେ ଜଣେ ଧୀବର ଥିଲେ, ମାନେ କେଉଟ ଥିଲେ, ମାଛ ଧରନ୍ତି ତାଙ୍କର ପେଶା, ମାଛ ଧରିକି ସେ ଆଣିକି ଦିଅନ୍ତି, ତାଙ୍କ ଘରେ ବିକ୍ରି କରିଦିଅନ୍ତି, ବିକ୍ରି କରି ପଇସା ଆଣିକି ଘର ଚଳାନ୍ତି। ତାପରେ କ'ଣ ହେଉଛି ନା, ସିଏ ବହୁତ ଭକ୍ତ ଚରିତ୍ର ତାଙ୍କର ଥିଲା, ସାନ ଦିନରୁ ଭକ୍ତି ପ୍ରତି ବହୁତ ଆକୃଷ୍ଟ ଥିଲେ। ସାଧୁମାନଙ୍କ ଭିତରେ ଯାଇକି ବସନ୍ତି, ପ୍ରବଚନ ଶୁଣନ୍ତି, ରାମାୟଣ ମହାଭାରତ ସବୁବେଳେ ଶୁଣନ୍ତି। ଆଉ ତାଙ୍କର ଜୀବନଶୈଳୀ ମଧ୍ୟ ବହୁତ ଉନ୍ନତ ଥିଲା, ଯେଉଁଟା ସାଧୁ ଭଳି ହିଁ ତାଙ୍କର ଜୀବନଶୈଳୀ ଥିଲା। ସେଥିପାଇଁ ସେ ଧୀବର ଥିଲେ, ମାଛ ଧରିବାକୁ ଯାଉଥିଲେ, କିନ୍ତୁ ତାଙ୍କ ଇଚ୍ଛା ହେଉନଥିଲା ମାଛ ଧରିବାକୁ। ଆଉ କିନ୍ତୁ ଚଳିବେ କେମିତି, ଖାଇବେ କେମିତି, ଏ କୂଳରେ ତ ଜନ୍ମ ହୋଇଛନ୍ତି, ତାଙ୍କୁ କାମ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ ଲାଗେ, ବେଳେବେଳେ ସେ ରହିଯାଆନ୍ତି, ଘରଠୁ ଯାଆନ୍ତିନି। ଆଉ ଯେତେ ଯାଆନ୍ତିନି, ତାଙ୍କର ସ୍ତ୍ରୀ ତାଙ୍କର ମା ନିଶ୍ଚୟ ତାଙ୍କୁ ଗାଳି ଦେବେ, ବହୁତ ପ୍ରକାର ଗାଳି ଦିଅନ୍ତି, ହଁ କାମ କରିବାକୁ ଇଚ୍ଛା ନାହିଁ, ଠକଟା, ହଁ ଏମିତି ବହୁତ କିଛି ତାଙ୍କୁ କୁହନ୍ତି। କିନ୍ତୁ ଘଟଣା ତ ସେମିତି କିଛି ନଥିଲା, ସେ ତାଙ୍କର ମାନେ ସେ ଭାବନ୍ତି ଜୀବ ହତ୍ୟା ହେଇଯିବ ବୋଲି ସିଏ ଏଇ କଥା କରିବାକୁ ତାଙ୍କୁ ପସନ୍ଦ ନାହିଁ। ଦିନେ କିଛି ଦିନ ସେ ଘରେ ରହିଯାଇଛନ୍ତି, ତାଙ୍କ ଘରେ କିଛି ଖାଇବାର ନାହିଁ ବୋଲି ସେ ତାଙ୍କର ମା ତାଙ୍କୁ ଗାଳି ଦେଇଛନ୍ତି, ତାଙ୍କ ସ୍ତ୍ରୀ ଗାଳି ଦେଇଛନ୍ତି, ସେ ବାଧ୍ୟ ହେଇକି ବାହାରିଛନ୍ତି ମାଛ ଧରିବା ପାଇଁ। ଆଉ କିନ୍ତୁ ମାଛର ଜାଲ ପକାଇ ଦେଇଛନ୍ତି, ଜାଲ ପକାଇ ଦେଇକି ନଦୀ ଭିତରେ ସେ ବସିଛନ୍ତି, ଆଉ ଭାବୁଛନ୍ତି ମାଛର ଜାଲରେ କୌଣସି ମାଛ ନ ଆସିକି ପଡ଼ୁ। କିନ୍ତୁ କ'ଣ କରାଯିବ, ଗୋଟେ ମାଛ ଆସିକି ପଡ଼ିଗଲା, ସେ ପଡ଼ିଗଲା, ସେ ହେଉଛି ରୋହି ମାଛ। ସେଥିପାଇଁ ଠାକୁରଙ୍କୁ କୁହାଯାଏ ରୋହି, ତ ମତ୍ସ୍ୟ ଅବତାରରେ ଠାକୁର ରୋହି ମାଛ ହେଇଥିଲେ। ଆଚ୍ଛା, ରୋହି ମାଛ ଆସିକି ତାଙ୍କର ପଡ଼ିଗଲା, ତାଙ୍କର ମନେ ପଡ଼ିଗଲା ମତ୍ସ୍ୟ ଅବତାର କଥା। ସିଏ କହୁଛନ୍ତି, ଆରେ ମତ୍ସ୍ୟ ଅବତାର ଠାକୁର ରୋହି ମାଛ ହିଁ ଆସିକି ପଡ଼ିଛି, ମୁଁ ଏକୁ କେମିତି ମାରିବି, ତଥାପି କ'ଣ କରିବି, କାନ୍ଦି କାଟିକି ସେ ମାଛଟାକୁ ନେଇକି କୂଳରେ ଗୋଟେ ଜାଗାରେ ରଖିଛନ୍ତି, ପାଣିରୁ ବାହାର କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ରୋହି ମାଛକୁ କହୁଛନ୍ତି ଯେ ମୁଁ ତୋତେ ନ ମାରିଲେ ମୁଁ ଖାଇବି କେମିତି, ମୁଁ ଚଳିବି କେମିତି, ଘର ଲୋକ ଖାଇବେ କେମିତି, ହେ ପ୍ରଭୁ ମତ୍ସ୍ୟ ଅବତାର ମୋତେ ରକ୍ଷା କର, ଆଉ ମୋତେ ଏଇ ପାପରୁ ରକ୍ଷା କର। କିନ୍ତୁ ତଥାପି ଯାଇଛନ୍ତି ତାକୁ ମାରିବାକୁ। ଯେତେବେଳେ ତାକୁ ମାରିବାକୁ ଯାଇଛନ୍ତି, ସେ ରୋହି ମାଛଟି କହିବାକୁ ଆରମ୍ଭ କରିଦେଲା କଥା, କ'ଣ କହୁଛି, ହେ ନାରାୟଣ ମୋତେ ବଞ୍ଚାଅ, ହେ ନାରାୟଣ ମୋତେ ବଞ୍ଚାଅ। ବହୁତ ଆଶ୍ଚର୍ଯ୍ୟ ବିଷୟ, ଗୋଟେ ରୋହି ମାଛଟି କଥା କହୁଛି, କିନ୍ତୁ ଏ ତ ଜଗନ୍ନାଥଙ୍କ ଲୀଳା, ସେଥିପାଇଁ ସେ ରୋହି ମାଛଟି କଥା କହୁଛି। ଆଉ ଇଏ ଯେତେବେଳେ ତାଙ୍କୁ ଦେଖିଲେ, ତାକୁ ସେ ମାଛଟିକୁ ନେଇକି ଚାଲିଗଲେ ବହୁତ ଦୂରକୁ, ଜଙ୍ଗଲ ଭିତରେ ଗୋଟେ ଝରଣା ଥିଲା, ସେ ଝରଣା କୂଳରେ ଗୋଟେ ଗାଢ଼ିଆ ଭଳି ଖୋଳି ଦେଇକି, ଟିକେ ଗାତ ଖୋଲି ଦେଇକି ସେ ମାଛଟିକୁ ସେଥିରେ ରଖିଦେଲେ, ପାଣି ସେ ଦେଇକି ରଖିଦେଲେ, ଆଉ ସେଇଠି ବସିଗଲେ। କହିଲେ ଭଗବାନ ଆସିଲେ ହିଁ ମୁଁ ଏଠୁ ଉଠିବି, ନହେଲେ ଉଠିବିନି। ସେ ସେଠି ବସିଛନ୍ତି, ପୁରା ମାଛଟିକୁ ଲକ୍ଷ୍ୟ କରି ବସିଛନ୍ତି, ସେ ଭାବୁଛନ୍ତି ରୋହି ମାଛ ଇଏ, ଏଙ୍କ ଭିତରେ ଭଗବାନ ଅଛନ୍ତି, ସେଥିପାଇଁ ସେ କଥା କହିଲେ, ଆଉ ଭଗବାନ ଆସିଲେ ହିଁ ମୁଁ ଉଠିବି, ନହେଲେ ମୁଁ ଉଠିବିନି। ପୁରା ମନ ଲୟ ଏକ କରିକି ସେ ବସିଛନ୍ତି, ବସିଛନ୍ତି ବସିଛନ୍ତି, 3 ଦିନ 3 ରାତି କଟିଯାଇଛି। ତାଙ୍କ ଘରେ ତ ଚିନ୍ତା ପଡ଼ିଯାଇଛି, ପୁଅ ବଞ୍ଚିଛି ନା ମରିଛି, ନା ଘର ଛାଡ଼ି କୁଆଡ଼େ ଚାଲିଯାଇଛି, ତାଙ୍କ ଘରେ ସବୁ କନ୍ଦାକଟା ଚାଲିଛି। ଇଏ ଏଠି 3 ଦିନ ହେଲା ବସିଛନ୍ତି ଯେ ଭଗବାନ ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି। ଭଗବାନ ସେହି ସମୟରେ 3 ଦିନ ପରେ ଗୋଟେ ବ୍ରାହ୍ମଣ ବେଶରେ ଆସିଛନ୍ତି, କହୁଛନ୍ତି ଆରେ ତୁ କାହିଁକି ଏଠି ବସିଛୁ, କ'ଣ ହେଇଛି ଅସୁବିଧା, ତୁ ଏଠି କାହିଁକି ଝାଉଳି ଯାଇଛୁ, ତୁ କିଛି ଖାଇନୁ ହୁଏ ତ, ପିଇନୁ ହୁଏ ତ କିଛି। ତାକୁ ପଚାରିଛନ୍ତି, ସିଏ ସବୁ କଥା କହିଛି, ସେ କହିଲେ ଏଇଗୁଡ଼ା କ'ଣ ସମ୍ଭବ, ଗୋଟେ ରୋଇ ମାଛଟା କଥା କହିବ, ଆଉ ତୁ ଏଇଥିପାଇଁ ବସିଛୁ, ଆଉ ଭଗବାନ କ'ଣ ତପସ୍ୟା ନକଲେ ଆସିବେ, ହଜାର ହଜାର ବର୍ଷ ତପସ୍ୟା କଲେ ସିନା ଭଗବାନ ଆସିବେ, ଆଉ ରୋହି ମାଛଟି କରିଦେଇଛି, ତମ ଘରେ କେତେ ଚିନ୍ତା କରୁଥିବେ, ସେମାନେ କାନ୍ଦୁଥିବେ, କଷ୍ଟ ପାଉଥିବେ, ଘର ଲୋକ କଥା ଚିନ୍ତା କରେ। ସେ କହିଲା ମୁଁ ସମସ୍ତଙ୍କ କଥା ଚିନ୍ତା କରିସାରିଛି, ବର୍ତ୍ତମାନ ମୁଁ ମୋ କଥା ଚିନ୍ତା କରିବି, ବର୍ତ୍ତମାନ ମୋତେ ଭଗବାନ ଯଦି ଦର୍ଶନ ଦେବେ ଦେବେ, ନ ସେଇଟା ଭଗବାନଙ୍କ ହାତରେ, କିନ୍ତୁ ମୋ ହାତରେ ମୁଁ ଏଠି ବସିକି ମରିବି। ଯଦି ଭଗବାନ ଚାହାନ୍ତି ମୋତେ ବଞ୍ଚିବାକୁ ବଞ୍ଚାନ୍ତୁ, ଯଦି ଚାହାନ୍ତି ମାରିବାକୁ ମାରନ୍ତୁ। ଭଗବାନ କେତେ ପ୍ରକାର ତାକୁ କହିଲେ, କିନ୍ତୁ ସେ ଜମା ଶୁଣିଲାନି। ଯେତେବେଳେ ଶୁଣିଲାନି, ଭଗବାନ ବାଧ୍ୟ ହୋଇକି ଶେଷରେ ତାକୁ
କହିଲେ ହଉ ଠିକ୍ ଅଛି, ତୁ ଯାହାକୁ ଦର୍ଶନ କରିବାକୁ ଚାହୁଁଛୁ ସିଏ ହେଉଛି ମୁଁ। ସିଏ କହିଲେ ଆପଣ ତାହେଲେ ନିଜ ରୂପ ଦେଖାନ୍ତୁ। ପୁରା ଚତୁର୍ଭୁଜ ନାରାୟଣ ରୂପରେ ସିଏ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଇଏ ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ହେଇଗଲେ, କାନ୍ଦିବାକୁ ଆରମ୍ଭ କଲେ। ଆଉ ଭଗବାନ କହିଲେ ତୋତେ କ'ଣ ଦରକାର ବର କହ, ମୁଁ ତୋତେ ଦେବି। ଜଗନ୍ନାଥ କହୁଛନ୍ତି ତାଙ୍କୁ, ସେ କହିଲେ ବାବୁ ମୋତେ କିଛି ଦରକାର ନାହିଁ, କେବଳ ମାତ୍ର ମୁଁ ଯେତେବେଳେ ଆପଣଙ୍କୁ ମନେ ପକାଇବି ଆପଣ ମୋ ପାଖକୁ ଆସିବେ। ଆଉ ଆମ ଘରେ ଖାଦ୍ୟ ପାଇଁ ମୋତେ ସବୁବେଳେ ମାଛ ଧରିବାକୁ ପଡ଼ୁଛି, ଆମ ଘରେ ଖାଦ୍ୟର ଅଭାବ ଯେମିତି ନ ରହୁ ଏକଥା ଆପଣ ଲକ୍ଷ୍ୟ କରିବେ। ଖାଲି ଏତିକି ମାଗିଛନ୍ତି ପ୍ରଭୁଙ୍କୁ, ତାଙ୍କୁ ତଥାସ୍ତୁ କହିଛନ୍ତି। ସେ ଘରକୁ ଆସିଛି, ଗାଁକୁ ଯେତେବେଳେ ସିଏ ରିଟର୍ନ ଆସୁଛନ୍ତି ରଘୁ ବେହେରା, ସେତେବେଳେ ଗାଁ ଲୋକମାନେ ତାକୁ ଥଟ୍ଟା କରିବାକୁ ଆରମ୍ଭ କରିଦେଲେ, କେଉଁଠି ଲୁଚିକି ରହିଛୁ, 3 ଦିନ ହେଲା ଲୋକ ଘରେ କାନ୍ଦୁଛନ୍ତି, ତୋର ତୋତେ ମାଛ ଧରିବାକୁ ଇଚ୍ଛା ନଥିଲା ତ କହିଥାନ୍ତୁ। ତ ବହୁତ ପ୍ରକାର କହୁଥିଲେ, ଗାଳି କଲେ ତାକୁ, କେଉଁଠି ଲୁଚିକି ରହିଛୁ, ଏତେ ଘରେ ଟେନସନ୍ ହେଉଛି, କାମ କରିବାକୁ ତୋତେ ଇଚ୍ଛା ନାହିଁ, ହଁ ପରିଶ୍ରମ କଠିନ ପରିଶ୍ରମ ତୋର ପଡ଼ିଯାଉଛି ସବୁବେଳେ, ତୁ ଭାବୁଛୁ ଠକ, ଏମିତି ତାକୁ କେତେ ରକମ ଗାଳି କଲେ। କିନ୍ତୁ ସେ କାନ୍ଦି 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 ଆସୁଛି, କ'ଣ ଭଗବାନଙ୍କୁ ଦର୍ଶନ କରିକି ଆସିଛି, ବର୍ତ୍ତମାନ ଭଗବାନଙ୍କୁ ବର ପାଇକି ଆସିଛି, ଖାଲି ନାରାୟଣ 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 ଜପୁଛି। ତାଙ୍କ ଘରେ ବି ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ, ତାଙ୍କୁ ଖାଦ୍ୟ ମଧ୍ୟ ଦେଲେ। ସେ ଖାଇ ଉଠି ପୁଣି ନାରାୟଣ ନାରାୟଣ ହେଉଛନ୍ତି, ତା'ପର ଦିନ ପୁଣି ପୁରା ବ୍ରାହ୍ମଣ ଭେଷ ହେଇକି, ମାନେ ଯୋଗୀ ଭେଷ ହେଇକି, ଚାରିଆଡ଼େ ଚିତା ଲଗେଇକି ଚାରିଆଡ଼େ ନାରାୟଣ ନାରାୟଣ ହେଇଯାଉଛନ୍ତି। ଆଉ ତାଙ୍କୁ ଲୋକମାନେ କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ଗାଁକୁ ସେ ବୁଲୁଛନ୍ତି, ବୁଲି ବୁଲି ଯେଉଁ ଗାଁକୁ ଯାଉଛନ୍ତି ଲୋକମାନେ ତାଙ୍କୁ ଖାଦ୍ୟ ଦେଇଦେଉଛନ୍ତି, ସେ ଘରକୁ ଆଣୁଛନ୍ତି, ଆଉ ସେ ଗ୍ରହଣ କରୁଛନ୍ତି, ସେମାନେ ଆରାମସେ ଅଛନ୍ତି। ବର୍ତ୍ତମାନ ଦିନେ ଘର ଘଟଣା, ତାଙ୍କରି ଗାଁର କି ଘଟଣା, ତାଙ୍କ ଗାଁରେ ସିଏ ବସିଛନ୍ତି, ଆଉ ଯୋଗୀ ବେଶରେ ବସିଛନ୍ତି, ନାରାୟଣ ନାରାୟଣ ହେଉଛନ୍ତି, ଜପୁଛନ୍ତି, ଗୋଟେ ଜାଗାରେ ବସିଛନ୍ତି। ସେ ଜାଗାରେ ପିଲାମାନେ ଖେଳୁଥିଲେ, ଯେତେବେଳେ ପିଲାମାନେ ଖେଳୁଥିଲେ ତାଙ୍କରି ଗାଁର ପିଲା, ଏଇ ଲୋକଟା ତ ଧୀବର ଥିଲା ବା କେଉଟ ଥିଲା, ଆଜିକାଲି କ'ଣ ଭେଷ ପକାଇକି ବୁଲୁଛି, ନାରାୟଣ ନାରାୟଣ ହେଉଛି, ହଁ ଏମିତି ଭିକ ମାଗିକି ଚଳୁଛି। ସେଥିପାଇଁ ସେମାନେ ସବୁ ଛୋଟ ଛୋଟ ପିଲାମାନେ ତାଙ୍କୁ ମଜା କରିବାକୁ ଆରମ୍ଭ କରିଦେଲେ, ଆରେ ଠକ ଅଳସୁଆ, ହଁ ଆଜିକାଲି ଛଦ୍ମ ଭେଷରେ ତୁ ବାବାଜୀ ହେଇଛୁ, ଛଦ୍ମ ବାବାଜୀ, ଛଦ୍ମ ବାବାଜୀ, ଠକ ବାବାଜୀ, ଠକ ବାବାଜୀ, କେତେ ପ୍ରକାର ତାଙ୍କୁ କହିଲେ ସେ କିଛି କହିଲେନି। ସେଠୁ ଚାଲି ଆସୁଥିଲେ, କିଏ ତାର ମାଳି ଛିଡ଼ି ଦେଇଦେଉଛି, କିଏ ତାର ଧୋତି ଖୋଲି ଦେଉଛି, କିଏ କିଏ ପିଲାମାନେ କ'ଣ କ'ଣ କରୁଛନ୍ତି, ତାଙ୍କ ଗାଁର ଲୋକ ସେ ଭାବୁଛନ୍ତି ଠକ ବାବାଜୀ ବୋଲି। କିନ୍ତୁ ବର୍ତ୍ତମାନ ଗୋଟିଏ ପିଲା ସେ ଗାଁର, ସିଏ ଟିକେ ବଦମାସ ଥିଲା, ସିଏ ଗୋଟେ କାଠରେ କଣ୍ଟା ଲାଗିଛି, ସେ କଣ୍ଟା କାଠକୁ ଆଣିକି ଜୋର ଆସିକି ପିଟିଦେଲା ଏଙ୍କ ଦେହରେ, ଏଙ୍କ ଦେହରୁ ଖାଲି ରକ୍ତ ହିଁ ରକ୍ତ ବାହାରିଲା। ଯେତେବେଳେ ରକ୍ତ ବାହାରିଲା, ସେ ରକ୍ତ ଦେଖିକି ସେ ଡରି ଯାଇଛନ୍ତି, ଡରି କହୁଛନ୍ତି ତୋର ତୋର ଉଚିତ ଶିକ୍ଷା ଭଗବାନ ତୋତେ ଦେବେ, ତୁ ଏଇଠି ମରିବୁ, ହଁ ଆଉ ତୋ ମା କାନ୍ଦିବ ଦେଖିବୁ, ଏମିତି କ'ଣ କ'ଣ ତାକୁ ଅଭିଶାପ ଦେଇଦେଇଛନ୍ତି। ଆଉ ସେଠୁ ସେ ଚାଲି ଆସୁଛନ୍ତି, ଜଷ୍ଟ ଚାଲିବାକୁ ବାହାରିଛନ୍ତି, ଗୋଟେ ଦୁଇଟା ପାଦ ବାହାରିଛି, ସେ ପିଲାଟି ସେଠି ମରିଗଲା। ବଡ଼ ଆଶ୍ଚର୍ଯ୍ୟ ବିଷୟ, ସେ ପିଲାଟି ସେଠି ମରିଗଲା। ଅନ୍ୟ ପିଲାମାନେ ତାକୁ ଦେଖିଲେ ଯେତେବେଳେ ସେ ମରିଯାଇଛି, ତାଙ୍କ ଘରେ ତାଙ୍କ ମା ବାପାକୁ ଖବର ଦେଇଛନ୍ତି, ପୁରା ଗାଁଟା ସାରା ଲୋକ ରୁଣ୍ଡିଭୂତ ହେଇଯାଇଛନ୍ତି ଗୋଟେ ଜାଗାରେ, ପିଲାଟି ମରିଯାଇଛି। ବର୍ତ୍ତମାନ ତାକୁ ଯେତେ ପ୍ରକାର ଚେଷ୍ଟା କରାହେଉଛି, ପିଲାଟି ବଞ୍ଚୁନି। ସମସ୍ତେ ଗାଁ ସାରା ଲୋକ, ତାଙ୍କ ମା ବାପା ସମସ୍ତେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, କହିଲେ ଆମେ ଭାବୁଥିଲୁ ତମେ ଠକ ଟାଉଟର, କିନ୍ତୁ ଆମେ ଜାଣିନଥିଲୁ ତମେ ସତ କହୁଛ ବୋଲି। ସେ ତାପରେ ତାଙ୍କ କଥା ଶୁଣିଲା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରାର୍ଥନା କରିସାରିଲା ପରେ ଭଗବାନ ପୁଣି ସେ ପିଲାଟିକୁ ଜୀବନ ଦେଇଦେଲେ। ଯେତେବେଳେ ଭଗବାନ ପିଲାଟିକୁ ଜୀବନ ଦେଇଦେଲେ, ପିଲାଟି ଉଠିଗଲା, ପୁଣି ପିଲାଟି କ୍ଷମା ମାଗିଲା, ତାଙ୍କ ନାଁ କିନ୍ତୁ ଚାରିଆଡ଼େ ପଡ଼ିଗଲା, ସେ ଯାହାକୁ ଯାହା କହୁଥିଲେ ସେୟା ହେଉଥିଲା। ସମସ୍ତେ ତାଙ୍କ ପାଖରେ ଆସିବାକୁ ଆରମ୍ଭ କଲେ, ତାଙ୍କର ଖାଦ୍ୟ ବସ୍ତ୍ର କିଛି ଅଭାବ ହେଲାନି। କିନ୍ତୁ ଏଇଠି ସରିନି ଗପ, ଶୁଣନ୍ତୁ ଏଇନି ଠାକୁରଙ୍କର ଲୀଳା କେମିତି ହେଉଛି। ଦିନେ ସେ ତାଙ୍କରି ଘରେ ବସି ଭାବୁଛନ୍ତି, କିଛି ଖାଦ୍ୟ ଠାକୁରଙ୍କ ସାମ୍ନାରେ ରଖିଦେଇଛନ୍ତି, ଜଗନ୍ନାଥଙ୍କ ସାମ୍ନାରେ, ଜଗନ୍ନାଥ ସାମ୍ନାରେ ରଖିକି ଭାବୁଛନ୍ତି, ଜଗନ୍ନାଥ ଆପଣ ଆସନ୍ତୁ ଆଉ ଏଇଟା ମୁଁ ଆପଣଙ୍କୁ ଖୁଆଇବି। ଜଗନ୍ନାଥ ମନ୍ଦିର ଛାଡ଼ି ଆସିଛନ୍ତି ପିପିଲି, ତାଙ୍କ ଘରେ ବସିଛନ୍ତି। ଜଗନ୍ନାଥ ଆସିଗଲେ, ବଢ଼ିଆ ଆସନରେ ସେ ବସେଇଲେ, ବସେଇକି ଜଗନ୍ନାଥଙ୍କୁ ଖୁଆଉଛନ୍ତି, କାନ୍ଦୁଛନ୍ତି, ଭଗବାନଙ୍କୁ ସେ ଖୁଆଉଛନ୍ତି, ଭଗବାନ ଅତି ଖୁସିରେ ଖାଉଛନ୍ତି। କିନ୍ତୁ ମନ୍ଦିର ଭିତରେ ଭୋଗ ଆଉ ହେଲାନି, ମନ୍ଦିର ଭିତରେ ରାଜା ପଠାଇଥିବା ଯେତେ ପ୍ରକାର ଭୋଗ ରାଗ ପିଠା ମିଠା ସବୁ କିଛି ଆଉ ଭଗବାନଙ୍କର ହେଉନି, କାରଣ ଭଗବାନଙ୍କ ତାଙ୍କ ହାତରେ, ପଣ୍ଡାମାନଙ୍କର ହାତରେ ଠାକୁରଙ୍କ ମୂର୍ତ୍ତି ଆସୁନି, ଏସବୁ ଭୋଗ ଏଇନେ ଫୋପଡ଼ା ହେବ। ରାଜାଙ୍କ ପାଖରେ ଖବର ଗଲା, ରାଜା ବଡ଼ ଆଶ୍ଚର୍ଯ୍ୟ, ରାଜା ଆସିକି ଗରୁଡ଼ ସ୍ତମ୍ଭ ପଛଆଡ଼େ
ଗୋଟେ କୁଶର ଆସନରେ ବସିକି ସେ ରହିଲେ ଆଉ ଠାକୁରଙ୍କୁ ପ୍ରାର୍ଥନା କଲେ, ଠାକୁର କ'ଣ ଅସୁବିଧା ଆମେ କରିଦେଇଛୁ, ଏତେ ଭୋଗ ପକା ହେବ, ଆପଣ ଖାଉନାହାନ୍ତି, କେଉଁଠି ଯାଇଛନ୍ତି, କ'ଣ ଅସୁବିଧା ହେଲା କି ଆମର କ'ଣ ଭୁଲ ହେଇଯାଇଛି ବୋଲି ରାଜା ପଛଆଡ଼େ ଗରୁଡ଼ ସ୍ତମ୍ଭ ପଛଆଡ଼େ ଶୋଇଛନ୍ତି। ଠାକୁର ସ୍ୱପ୍ନରେ ଆସି ତାଙ୍କୁ କହିବେ। ଠାକୁର ସ୍ୱପ୍ନରେ ଆସିଲେ, ରାଜା ନିଦ ହେଇ ସାରିଲା ପରେ ଆସି କହିଲେ, ଏତେ ଚିନ୍ତା କଥା ନୁହେଁ, ମୁଁ ଯାଇଛି ମୋର ଭକ୍ତ ସାଙ୍ଗରେ ଟିକେ ଖାଉଛି, ମୋତେ ଖୁଆଉଛି ସିଏ, ଆଉ ଏତେ ମୋତେ ଖାଦ୍ୟ ମୋତେ ଦରକାର ନାହିଁ, ମୋତେ ଟିକେ ଗୋଟିଏ କଣା ମଧ୍ୟ ମୋତେ ଯଦି ଖାଦ୍ୟ ମିଳିବ ବା ଗୋଟିଏ ଦାନା ବି ମଧ୍ୟ ମୋ ଭକ୍ତ ଯଦି ଦେବ ଖୁସିରେ ଶ୍ରଦ୍ଧାରେ, ତାକୁ ମୋତେ ସମୁଦ୍ର ଭଳିଆ ଲାଗେ, ମୋତେ ଏତେ ଖାଦ୍ୟ ମୋତେ ଦରକାର ନାହିଁ, ସେଥିପାଇଁ ମୋ ଭକ୍ତ ମୋତେ ଏତେ ଭଲ ପାଉଛି, ମୁଁ ତାରି ପାଖରେ ବସିକି ଖାଉଛି, ଆଉ ତୁ ମୁଁ ଆସିବି, ଆସିକି ଗ୍ରହଣ କରିବି, ତୁ କିନ୍ତୁ ଯା ପିପିଲି, ଯାଇକି ମୋ ଭକ୍ତକୁ ସେଠୁ ନେଇଆ, ମୋ ପାଖରେ ଏଠି ରଖେ। ସେ ରାଜାଙ୍କୁ ଆସିଛନ୍ତି ପିପିଲି, ପୁଣି ରାଜା ନିଦ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ସେ ପିପିଲି ବାହାରି ଆସିଲେ। ପିପିଲି ବାହାରି ଆସିକି ଏଙ୍କ ଘରେ ପହଞ୍ଚିଛନ୍ତି। ଏଙ୍କ ଘରେ ରଘୁ ବେହେରାଙ୍କୁ ଯେତେ କରି ଡାକୁଛନ୍ତି, ଶୁଣ ଖୋଲ ଖୋଲ, ହଁ ରଜା ଆସିଛନ୍ତି, ରଜା ଆସିଛନ୍ତି, ମୋଟେ କେହି ରଘୁ ବେହେରା ତ ପୁରା ଭୋଳ ହେଇଯାଇଛନ୍ତି, ଠାକୁରଙ୍କୁ ଖୁଆଉଛନ୍ତି, ଆଉ ମନ ଭରି ଖୁଆଉଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ହସୁଛନ୍ତି ଦୁଇ ଜଣ ଯାକ, ପୁରା ଜଗନ୍ନାଥ ଆଉ ରଘୁ ବେହେରା ଗୋଟିଏ ରୁମ୍ରେ, ଆଉ ରଘୁବେହେରା ମୋଟେ କବାଟ ଖୋଲୁନାହାନ୍ତି, ରଘୁବେହେରା କିଛି ଜାଣିପାରୁନାହାନ୍ତି। ଆଉ ଯେତେବେଳେ ରାଜା ଓହ୍ଲେଇ ଆସିଲେ ଘୋଡ଼ାରୁ, ଓହ୍ଲେଇ ଆସିକି କବାଟକୁ ଭାଙ୍ଗିବାକୁ ଚେଷ୍ଟା କଲେ, ଭାଙ୍ଗିଦେଲେ, ଯେତେବେଳେ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ରଘୁବେହେରା କାନ୍ଦିବାକୁ ଆରମ୍ଭ କଲେ, ହେ ମୋ ଜଗନ୍ନାଥ କୁଆଡ଼େ ଗଲେ, ହେ ମୋ ଠାକୁର ନାରାୟଣ କୁଆଡ଼େ ଗଲେ, କାନ୍ଦି କାନ୍ଦି ଗଡ଼ିଲେ। ଆଉ ରାଜା କେତେ ତାଙ୍କୁ ବୁଝେଇଲେ, ବୁଝେଇ ବୁଝେଇ କହିଲେ, ହଉ ଠିକ୍ ଅଛି, ତୁମକୁ ଭଗବାନ ତାଙ୍କ ପାଖରେ ଡାକିଛନ୍ତି, ମୋତେ ପଠେଇଛନ୍ତି, ଆସନ୍ତୁ, ଆପଣ ଆମେ ଆପଣଙ୍କୁ ନେଇଯିବୁ। ତ ରାଜା ତାଙ୍କୁ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଭେଷରେ ସଜେଇକି, ବସ୍ତ୍ରରେ ସଜେଇକି, ସୁନ୍ଦର ସୁନ୍ଦର ହାତୀକୁ ମଧ୍ୟ ସଜା ହେଲା, ତାଙ୍କ ସାମ୍ନାରେ ବାଜା ମଧ୍ୟ ବହୁତ ବାଜିଲା, ଏମିତି ଆଣିକି ତାଙ୍କୁ ମନ୍ଦିରକୁ ଆଣିଲେ। ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ତାଙ୍କ ପାଇଁ ଗୋଟେ ଘର ମଧ୍ୟ କଲେ, ଠାକୁରଙ୍କ ସାଙ୍ଗେ ଦର୍ଶନ ମଧ୍ୟ କରେଇଲେ, ସେ ଘରେ ସେ ରହିଲେ। ଆଉ ରାଜା ତାଙ୍କ ପାଇଁ ବହୁତ ଜମିବାଡ଼ି ମଧ୍ୟ ରଖିଦେଲେ, ଆଉ ବହୁତ ପଇସା ମଧ୍ୟ ଦେଲେ, ଯେଉଁ ଭକ୍ତମାନେ ତାଙ୍କ ଘରକୁ ଆସନ୍ତି ସମସ୍ତଙ୍କୁ ଖୁଆନ୍ତି ପିଆନ୍ତି, ତାଙ୍କର ଖାଦ୍ୟର କିଛି ଅସୁବିଧା ରହିଲାନି। ଆଉ ସେ ସବୁଦିନ ଠାକୁରଙ୍କ ଦର୍ଶନ କରନ୍ତି, ଆଉ ଠାକୁରଙ୍କ ପାଇଁ ଭଜନ ଗାଆନ୍ତି। ଆଉ ଏଠି ସରୁଛି ରଘୁବେହେରାଙ୍କର ଗପ, ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳା ମୋତେ ଚ୍ୟାନେଲ ଶୁଣିବା ପାଇଁ, ଆଉ ୟା ପର ଭିଡ଼ିଓ ମଧ୍ୟ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।